ସେଇ ତ ଆମକୁ କେନେ ମିଳୁଛି ଆଜ୍ଞା ଆମେ ହେଲୁ ଆଉ ଶାଢ଼ୀ ସୁଡ଼ା ବୁନାବୁନି କରମୁ ଆମର ଶାଢ଼ୀ ଆମର କଥା ବାପା ମୋତେ ଶିଖାଇ ଦେଇଥିଲେ ଆଉ ମୁଁ ଛୋଟବେଳୁ ପାଠ ପଢ଼ିଥିଲି ପଞ୍ଚମ କ୍ଲାସ୍ ପାଠ ପଢ଼ିଲି ପଞ୍ଚମ କ୍ଲାସ୍ରୁ ଆଜି କମ୍ ବାନ୍ଧି ବସିଲି କମଧା ସରୁଣ ଗଲା ବାପା ସାଙ୍ଗେ ଶାଢ଼ୀ ବୁଣା ଶିଖିଲି ଆଉ ଶାଢ଼ୀ ବୁଣିଲି ତିନି ବରଷ ଶାଢ଼ୀ ବୁଣିକରି ଏତକ ବିହା ହେଲି ପାଠ ପାଜିନି କରା ହେଉଛେ ପାଜିନିର ସାଙ୍ଗେ ବାପା ସାଙ୍ଗେ ଯାଇକରି ଘାଏ ଶିଖିଲୁ ଆଉ ସେମାନେ ପସରା ପୁସରି କରିଦେଲେ ମୁଁ ଏତକ ଟିକେ ବୁନି ବୁନି କରି ଟିକେ ଟିକେ ଶିଖିଗଲି ଅଧିକା କିଛି ନାଇଁ ହେନ୍ତା ହେଉଛେ ହାତମୁହା ଲେଖାଣିଟା ଟିକେ ଜହଁ ଉସୁରୁଛି ଶାଢ଼ୀ ବୁନା ଆଉ ହାତମୁହାରେ ଟିକେ କମ୍ ଉସୁରୁଛି ଏଇଟା ଦୁଇ ଜଣ ବୋଲେ ଆମର ବାନ୍ଧ ଯେନ୍ ବନ୍ଧା ହେଉଛେ ବାନ୍ଧ ଯେନ୍ ଆମେ ପକଉଛୁ ଆର ଜଣେ ଛୁଟ ଧରୁଛି ଆର ଜଣେ ଲୁଆ ବୁନୁଛି ଏଇଟା ସେଟା ଜଣେ ଜଣେ କଲେ ବି ହେବା ଯେ ଦୁଇ ଲୋକ କଲେ ଟିକେ ଉସୁରୁଛି କବାଟା ଆର ଜଣେ କଲେ ଟିକେ ନାଇଁ ଉସୁରେ ଘରେ ବସିଥିଲେ କାଁ କରିବେ ବୋଲିକରି ନିଜର ଛୁଆ ପିଲାମାନେ ବି ଟିକେ ଟିକେ କାମ କରୁଛନ୍ ଟିକେ ଟିକେ ଶିଖୁଛନ୍ ପଢ଼ୁଥିବା ବିଲ୍ ଟିକେ ଟିକେ ଲୁଆ ବିଲ୍ ବୁଣୁଥିବା ଟିକେ ଟିକେ ଶିଖିଥିବା ଆମ ରୋଜଗାରଟା ଚାକିରି ତ ଆମକୁ କେନେ ମିଳୁଛି ଆଜ୍ଞା ଆମେ ହେଲୁ ଆଉ ଶାଢ଼ୀ ସୁଡ଼ା ବୁନାବୁନି କରମୁ ଆଗରୁ ଜାଲା ବୁଣୁଥିଲୁ ବାପା ଟାଇମ୍ରୁ ଏଟା ଜାଲା ବନ୍ଦ ହେଇଯାଉନ୍ ଗଲା ଆଉ ଏଇଟା ପାଟ ବୁନୁଛୁ ଆଉ ପାଟ ଯେନ୍ ବୁଣୁଛୁ ଏଇଟା 45 ଫୁଟି ଛକଟା ହେଉଛି ଆର୍ ପୁତିଲି ହେଉଛି ଆଉ ଆଉ ଗୋଟେ ଡିଜାଇନ୍ ଅଛି ଯେ ସେଟା ହଂସ ପଡ଼ୁଛି ମାଛ ହେସି ହରିଣ ହେସି ହାତୀ ହେସି ଆଉ ସିନ୍ ମାନେ ହେଉଛେ ନଦୀର ସିନ୍ଟେ ହେଉଛେ ଏଠାନେ ଏଇଟା ବାନ୍ଧ ବନ୍ଧା ହେଉଛେ ଆଉ ସିନ୍ ମାନେ ବୋଲେ ମହାନଦୀର ସିନ୍ଟେ ହେଉଛେ ଆଉ ଝିଅ ପିଲାମାନେ ପାଣି ଯେନ୍ ନେଇଯାଉଛନ୍ ଗରିଆ ବୋହିକରି ହେଟା ହେଉଛେ ନର୍ତ୍ତକୀ ମାନେ ହେଉଛେ କୀର୍ତ୍ତନ ହେଉଛେ ଆଉ ଧୀବର ମାନେ ଡଙ୍ଗା ଧରିକରି ମାଛ ମାରୁଛନ୍ ହେଟା ହେଉଛେ ଆଉ ଅନେକ ଅନେକ ଜିନିଷ ମାନେ ହେଉଛେ ବି ଯେନ୍ ବୋଇଲେ ହରିଣ ହେଉଛେ ମାଛ ହେଉଛେ ଆଉ ହାତୀ ହେଉଛେ ଘୋଡ଼ା ହେଉଛେ ନର୍ତ୍ତକୀ ହେଉଛେ ଆର୍ ପର୍ବତ ସିନ୍ ହେଉଛେ ସମ୍ବଲପୁରୀ ଶାଢ଼ୀ ଆରୁ ବ୍ଲାଉଜ ପିସ୍ ତାରୁ ହେଉଛେ ଚନ୍ଦନର ସୂତାର ଏଇଟା ଶିଳ୍ପ ସାତରା ଫୁଲ ଦେଉଛୁଁ ହରିଆ କଲର୍ ଅଶୀ ଶ୍ୟାମ ତାରୁ ଏଇଟା ଦାନ୍ତି ଦାନ୍ତିର ଯାଉଛେ ଆରୁ କଦମଟେ ହେଉଛି କଦମରୁ ଏଇଟା ଦାନ୍ତି ଗୋଟେ ଦେଇକରି ଇ ଭିତରେ କଦମର ଭିତରେ ଗୋଟେ କୁଠାର ଏଇଟା ଦେଇକରି ଆମେ ଏଇଟା ଖରିଆ କଲର୍ର ଏଇଟା ସବୁ ଏଇଟା ଚିହ୍ନାରଟା ଗୋଟେ ଏଇଟା ତିଆରି କରୁ ତାରୁ ଇନ ଆଉଛେ ମଝାର କମଟେ ତାରୁ ହେଉଛେ କଦମ ସାଇଡ଼୍ ମାନଙ୍କୁ ସବୁ ହେଉଛେ ତରେ ତରେ ଫୁଲ ଗଛ ହେଉଛି ଦାନ୍ତିର ପୁନା ପଡ଼ିଛି ଆଉ ସବୁ ଏଇଟା କଦମର ଏଇଟା ଆମେ ଏମିତିକି ଦେଖେଇ ଯାଉଛୁ କଦମ ପହଲୁରୁ ଧଡ଼ି ଆଡ଼ୁ ଆଉଛେ ଗଛରୁ ତାରୁ କଦମ ପଡ଼ୁଛେ ଆର୍ କଦମର ତିନିଟା ସେ ଗୋଟେ ମଜୁର ଚିହ୍ନର ଯାଇଛେ ସେଟା ହେଉଛେ ମଜୁର ଡିଜାଇନ୍ର କଦମ ଆଉ ମହିଳାର ପଡ଼ୁଛେ କଦମଟା ତାରୁ ମହିଳାଟା ହେଉଛେ ଏଇଟା ଗୋଟେ ମହିଳାର କଦମ ପଡ଼ୁଛେ କଦମର ଫାଲିକିଆଟା ମାନେ ସବୁ ଦିଆ ହେଉଛେ ତରେ ତରେ ଯେ ସପ୍ତାହରଟା ଗୋଟେ ଡିଜାଇନ୍ କରା ହେଇଛି ତାରୁ ହେଟା ଗୋଟେ କିସମର ଫୁଲ ଦୁଇ ସାଇଡ଼୍ରେ ପଡ଼ୁଛି ତରାକେ ଗଛ ପଡ଼ୁଛି ଆଉ ତାରୁ ହେଟା ସେଇଟା ବି ରାକ୍ଷ ଗୋଟେ ଗୋଟେ ପଡ଼ିକିରି ଗାର ଗୋଟେ ଗୋଟେ ଅଛି ଗ୍ରାଫ୍ରେ ଡିଜାଇନ୍ ମାନେ କରସି ମିନିମମ୍ ଚିହ୍ନା ଡିଜାଇନ୍ ମାନେ ଶାଢ଼ୀର ଦେହେ ଡିଜାଇନ୍ ମାନେ କେନ୍ଠାନୁ କେନ୍ ଜିନିଷ ମାନେ ଆସିକିରି କେନ୍ ଜାଗାରେ ରହିଲେ ଭଲ ଦିଶିବା ଶାଢ଼ୀଟା ସୁନ୍ଦର ରହିବା ଏଇଟା ସେଟା ମାନେ ମୁଁ କରସି ତାପରେ ଯେତିକି ଆମର ଆଗକାଳର ଜିନିଷ ମାନେ ଯେତିକି ପ୍ରାକୃତିକ ଦୃଶ୍ୟ ଯେନ୍ଟା ଘଟିଯାଉଛି ଜଣେ ଫଲ ଧରିକି କେତେ ଚୋରଉଥିବା ଫଲ ଜୁତୁଥିବା ଜଣେ ଶଗଡ଼ ଗାଡ଼ିରେ ଗାଈ ଦୀପଟ ଧରିକି ଚୋରଉଥିବେ ଖଜୁରୀ ଗଛକେ ଜଣେ ଚଢ଼ିଥିବା ନଡ଼ିଆ ତୁଲୁଥିବା ନଡ଼ିଆ ଗଛକେ ଚଢ଼ିକି ତାପରେ ଜଣେ ମୃଗ ମାରିକିରି ଦୁଇଜଣ ଭାର କରିକି ତାହାକେ ନେଉଥିବେ ଜଣେ ଭାର ନେଉଥିବା ତାପରେ ନଦୀରୁ ଯେନ୍ତା ଆମର ମା ମାଉସୀ ମାନେ ଯେନ୍ତା ଶାଢ଼ୀ ପିନ୍ଧିକି ମାନେ ଗରିଆ ଧରିକି ଆସିକିରି ଆସୁଥିବେ ନଦୀରୁ ପାଣି ନେଇକି ଆସୁଥିବେ ଗରିଆ ମୋଡ଼ରେ ବୋହିକି ତାପରେ
ଫଳ ନଙ୍ଗଲ ଇଆଡ଼ୁ ସିଆଡ଼ୁ, ତାପରେ ଜଙ୍ଗଲର ବାଘ ହାତୀ, ତାପରେ ହରିଣ ଇଆଡ଼ୁ ସିଆଡ଼ୁ ନେଇକିରି ଆମର ନୃତ୍ୟିକ ଦୃଶ୍ୟ ଯେନ୍ଟା ଆମର ଡଣ ନୃତ୍ୟ ଯେନ୍ଟା ହେଉଛେ, ସେମାନେ ନେଇକିରି ଆମର ଶାଢ଼ୀର ଚିହ୍ନା ଯେନ୍ଟାକି କାନିରେ ପଡ଼ୁଛେ ଆମର ଶାଢ଼ୀର, ସେ ଚିହ୍ନାରେ ଏଇଟା ମାନେ ଆମେ ଏଡ଼୍ କରସୁଁ। ତାପରେ ଡିଜାଇନ୍ ଶାଢ଼ୀରେ ଦେହିକି ନେମା ବୋଲେ କେତେଟା ନୃତ୍ୟିକ ଜିନିଷ କେତେ ଶାଢ଼ୀରେ ପଡ଼ୁଛେ, ଆଉ ବେଶୀ କରି କୁଠା ଆମର ସମ୍ବଲପୁରୀ କୁଠା, ନଅ କୋଠି ପାଞ୍ଚ କୋଠି ଏଇଟା ସେଟା ମାନେ ନେଇକିରି ଆମର ଦୁଇଟା କୁଠାର, ତାପରେ ପଦମ ଭିତରେ ରହିବା, ଚାରିଟା ପଦମ ରହିବା ଗୋଟେ କୁଠା ରହିବା, ସେନ୍ତା ଡିଜାଇନ୍ ନେଇକିରି ଗୋଟେ ଗୋଟେ କିଛି କିଛି ନୂଆ ନୂଆ ଟାଇପ୍ର ରହୁଛି। ପାଟ ଶାଢ଼ୀରେ ଆସି ସେଟା ବଡ଼ କୁଠା ଅଛେ, ପାଞ୍ଚ କୁଠାରୁ ଗଲା ଯେ ଆମର ପଇଁଚାଳିଶ କୁଠା ଦିଅ, ପାଞ୍ଚ କୁଠା ଯେନ୍ଟା ବଡ଼ ବଡ଼ କୁଠା ହେବା, ପଇଁଚାଳିଶ କୁଠା ସାନ ସାନ କୁଠା ସାନ ସାନ କଲି ହେଇକି ଛୋଟିଆ ଛୋଟିଆ ହେଇକିରି ସେଟା ହେବା। ଆମର ତଲୁ ଉପର ତକ ଯେନ୍ଟା ଗୋଟେ ସାଇଡ଼୍ରୁ ଗୋଟେ ସାଇଡ଼୍କେ ଯାଉଛେ ସେଟା ପଇଁଚାଳିଶ କୁଠା ସେଠାନେ ରହିବା ଗୋଟେ ଶାଢ଼ୀରେ, ହେଲା ଛୋଟ ଛୋଟ କୁଠା ହେଇକି ରହିବା। ତାପରେ ପଇଁଚାଳିଶ କୋଠିରେ କେତେଟାନେ ଫୁଲ ଫୁଲା ମାନେ ସବୁ ଏଡ଼୍ ହେଇକିରି ରହୁଛି। ମାନେ ଡିଜାଇନ୍ ବିଷୟରେ ଆମର ଯେନ୍ଟା ଗ୍ରାଫ ଯେନ୍ଟା ଆମେ ଡ୍ରଇଂ କରୁଥିଲୁ ସ୍କୁଲ ଟାଇମ୍ରେ, ଗ୍ରାଫ ଖାତା କ୍ଲାସ୍ରେ ଲାଗ୍ସି ସାତ ଆଠ କ୍ଲାସ୍ରେ, ସେଠାନୁ ଟିକେ ଟିକେ ଆମେ ଶିଖିଛୁଁ। ତାପରେ ବାପା ମାନେ ଯେନ୍ ତିଆରି କରୁଛନ୍, ବାପା ମାନଙ୍କନୁ ଦେଖି ଦେଖିକି ଆସ୍ତେ ଆସ୍ତେ ଆମର ତ ଟିକେ ନଲେଜ୍ ଅଛି ଅଧିକା। ବାପା ମାନେ ତ କରୁଛନ୍, ଆମେ ଡେଲି କରୁଛନ୍ ଘରେ, ମାନେ ଡେଲି ଆମେ ଦେଖୁଛୁଁ ସବୁଦିନ, ବୋଲେ ହେଟା ଆସ୍ତେ ଆସ୍ତେ ଦେଖି ଦେଖିକି ତ ଶିଖିଛୁଁ ବାପା ମାନଙ୍କନୁ। ମ୍ୟାଚିଂ କେନ୍ତାକିରି ବୋଲେ ଆମର ଗ୍ରାଫରେ ଗୋଟେ ଏନ୍ତା କୁଠା ମାନେ ଅଛି ଯେନ୍ଟା ଗାର ଗାର ଅଛି, ଗୋଟେ ଗାର ଗୋଟେ ଗାରକେ ମ୍ୟାଚିଂ କରିକିରି ଆମେ ନେଲେ ସବୁ ଯାକ ସବୁ ଲାଇନ୍ ସମାନ ରହିବା। ଆମର ଗୋଟେ କାରିକି ଏନ୍ତା ଗୋଟେ ଗ୍ରାଫର ଗୋଟେ ବିନ୍ଦୁ ପଡ଼୍ବା, କି ଦୁଇ କାରିକେ ଯେନ୍ତା ଟାଇପ୍ର ବିନ୍ଦୁ ପଡ଼୍ବା ସେନ୍ତା ଟାଇପ୍ର କାରି ନେଇକିରି ଆମର ରହିସି। ଡିଜାଇନ୍ଟାକି ଆମର ବୁନ୍ବାରରେ ରହୁଛେ, ଯେନ୍ଟା ଆମର ତନା ଯେନ୍ଟା ଅଛେ ସେଟା ଆମର ଦିହିଁଟା ଡିଜାଇନ୍ ହେବା, ଆଉ ବୁନା ଯେନ୍ଟା ଅଛେ ବହୁତ ବୁନା ବି ଦିହିଁଟା ଡିଜାଇନ୍ ହେବା। ତାପରେ ତାର ସଙ୍ଗେ ସଙ୍ଗେ ଚିହ୍ନାକେ ବି ଆମେ ଏଇଟାକେ ନେଇକିରି ଗ୍ରାଫରୁ ଚିହ୍ନାକେ ବି ପକଉଛୁଁ। ହଁ, ଯେନ୍ଟା ତନାରେ ଯେନ୍ କୁଠିଟା ପଡ଼ିଛେ ସେଟା କୁଠିଟା ବୁନାରେ ପକାମୁ, ମାନେ ଦୁଇ କୁଠିଟା ମ୍ୟାଚ୍ ହେଲେ କେନ ସେ ଶାଢ଼ୀଟା ଭଲ ଦିଶ୍ବା, ଆଉ ଗୋଟେ କଲି ଏଠାନେ ପଡ଼୍ବା ଗୋଟେ କଲି ସେଠାନେ ପଡ଼ିଲେ ତ ଭଲ ନା ଦିଶେ ନା। ଆମେ ଯେନ୍ ଡିଜାଇନ୍ଟା କରୁଛୁଁ ଆମ ଡିଜାଇନ୍ରୁ ତନା ହଉ କି ବୁନା ହଉ, ସେ ଡିଜାଇନ୍ରୁ ନେଇକିରି ବାନ୍ଧ୍ବା, ବାନ୍ଧିଲା ପରେ ସେଠାନେ ରବର ଭିଡ଼ା ପଡ଼୍ବା, କେନ୍ଠାନେ ରବର ଭିଡ଼ା ପଡ଼୍ବା, କେନ୍ଠାନେ ରବର ଭିଡ଼ା ନାଇଁ ପଡ଼େ, ଏନ୍ତା ପ୍ରକାରର ସବୁଟା ସମ୍ବଲପୁରୀ ଶାଢ଼ୀ ମାନେ ପାଟ ସମ୍ବଲପୁରୀ ପାଟ ଶାଢ଼ୀ ମାନେ ରେଟ୍ ପଡ଼୍ସି ଆମର 18,000-25,000 ତ ପଡ଼୍ସି। ଆଉ ଆମର ସବୁଟା ଶାଢ଼ୀ ଆଉ ବାନ୍ଧ ଉପରେ ଆମର ବେଶୀ ଡିମାଣ୍ଡ ରହୁଛି, ସେଟା ଆମେ ଯେତିକି ଆମେ ସେଟାକେ ଅଧିକା ଡିଜାଇନ୍ କରିବାର ଉପରେ କି ଆମର ବେଶୀ ଡିମାଣ୍ଡ ରହୁଛି ଟିକେ।